ଜଗନ୍ନାଥ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ମୁଁ ଆଜି ଷ୍ଟାର୍ଟ କରୁଛି ମୋର ନ୍ୟୁ ଏକ ଫ୍ରେଶ୍ ବ୍ଲଗ୍ ଆଗ୍ରା ଟୁର୍। ତ ଏ ହେଉଛି ମୋ ହୋଟେଲ। ମୁଁ ଜଷ୍ଟ ଏବେ ବାହାରିଲି ହୋଟେଲରୁ ଆଗ୍ରା ଟୁର୍ରେ। ତ ଚାଲ ଦେଖିବା କ'ଣ କରୁଛି। ମୁଁ ଆସି ପହଞ୍ଚି ଯାଇଛି ପ୍ରେମର ପ୍ରତୀକ ତାଜମହଲର ଏଣ୍ଟ୍ରି ଗେଟ୍ ପାଖରେ। ତ ଏଣ୍ଟ୍ରି ଗେଟ୍ ଗଲାବେଳେ ଗୋଟେ ଟିକେଟ୍ ଲାଗୁଛି। ତ ଟିକେଟ୍ କାଟିବ ଅନଲାଇନ୍ରେ। ଟିକେଟ୍ କାଟିଲା ପରେ ଏଣ୍ଟ୍ରି ଗେଟ୍ରେ ଦେଖେଇବ, ଦେନ୍ ଏଣ୍ଟ୍ରି କରିପାରିବ। ତ ଏଣ୍ଟ୍ରି ଗେଟ୍ କରିବା ବେଳେ ମୋର ଲେଫ୍ଟ ସାଇଡ଼୍ରେ ମୁଁ ଦେଖିଲି କିଛି ଆର୍କିଟେକ୍ଟ। ଆର୍କିଟେକ୍ଟର ମାନେ ହେଉଛି ସ୍ଥାପତ୍ୟ କଳା। ତ ଆମର ତାଜମହଲ କେମିତି ତିଆରି ହେଇଥିଲା, କେଉଁ ମସିହାରେ ତିଆରି ହେଇଥିଲା, ତା'ର କିଛିଟା ଝଲକ ଏମାନେ ଏଠି ଡିସପ୍ଲେ କରିଛନ୍ତି। ତ ତାଜମହଲ ତିଆରି ହେବାକୁ ମିନିମମ୍ 21ରୁ 22 ବର୍ଷ ଲାଗିଥିଲା। ତାଜମହଲ ଆମର ତିଆରି ହେଇଥିଲା 1632 ମସିହାରେ, କମ୍ପ୍ଲିଟ୍ ହେଇଥିଲା 1653 ମସିହାରେ। ଆମେ ତ ଏଇସବୁ ଜିନିଷ ଇତିହାସ ବହିରେ ପାଠ ପଢ଼ିଥିଲେ। ତ ମୁଁ ଆଜି ବହୁତ ଖୁସି କି ମୁଁ ଆଜି ଯେଉଁଟା ଛୋଟବେଳେ ପାଠ ଉପରେ ପଢ଼ିଥିଲି, ଆଜି ମୁଁ ସେଇ ଜିନିଷକୁ ଦେଖିବା ପାଇଁ ଆସିଛି। ତ ସମସ୍ତେ କୁହନ୍ତି କି ତାଜମହଲ ହେଉଛି ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ। ତ ଆମେ ଭିତରକୁ ଯିବା, ଦେଖିବା ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଆମେ ଯେଉଁଟା ପଢ଼ିଥିଲେ, ସେଇଟା ସତରେ କେମିତି ଦେଖାଯାଉଛି। ତ ମୁଁ ତ ବହୁତ ଏକ୍ସାଇଟେଡ଼୍। ଆପଣମାନେ ଯଦି ଏକ୍ସାଇଟେଡ଼୍ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ତ ଦେଖ, ଏବେ ମୁଁ ଧୀରେ ଧୀରେ ଭିତରକୁ ଆସୁଛି। ତ ଆଜି ଟିକେ ବର୍ଷା ପାଗ ଥିଲା, ଭାବିଥିଲି ଲୋକ କେହି ଆସିନଥିବେ, କିନ୍ତୁ ସମସ୍ତେ ବର୍ଷା ପାଗକୁ ବି ଖାତିର ନ କରି ଦେଖ କେମିତି ଆସିଛନ୍ତି। ସମସ୍ତେ ଯାଉଛନ୍ତି ତାଜମହଲର ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ। ତ ମୁଁ ଜାଣିଛି କି ତାଜମହଲ ତିନିଟା କଲର୍। ତ ଦିନବେଳେ ଆମକୁ ଧଳା ଦେଖାଯିବ ତାଜମହଲ, ପୂର୍ଣ୍ଣିମା ରାତିରେ ଆମକୁ ସୁନା ପରି ଚମକୁଥିବ, ଆଉ ଆମେ ସକାଳ ଟାଇମ୍ରେ ସାମାନ୍ୟ ଗୋଲାପୀ ଟାଇପ୍ର ଦେଖିପାରିବା ତାଜମହଲକୁ। ତ ଚାଲ ଦେଖିବା ଆଜି ବର୍ଷା ଋତୁରେ ବର୍ଷାରେ କେମିତି ତାଜମହଲ ଦେଖାଯାଉଛି, କେଉଁ କଲର୍ର ଦେଖାଯାଉଛି। ତ ସେଇ ଜିନିଷ ଦେଖିବା ପାଇଁ ଭିଡ଼ିଓଟା କମ୍ପ୍ଲିଟ୍ କର, ମଝିରେ ଜମା ବି ସ୍କିପ୍ କରନି। ତ ଚାଲ ଯିବା ଧୀରେ ଧୀରେ ଭିତରକୁ। ତ ଦେଖ, ମୁଁ ଏବେ ଧୀରେ ଧୀରେ ଭିତର ଗେଟ୍କୁ ଏଣ୍ଟ୍ରି କରିସାରିଲି। ତ ଚାଲ ଦେଖିବା ସପ୍ତ ଆଶ୍ଚର୍ଯ୍ୟ କେମିତି ଦେଖାଯାଉଛି। ଇଏ ହେଉଛି ତା'ର ଭିତରର ଦୃଶ୍ୟ। ତ ଚାଲ, ମୁଁ ଏବେ ଏଣ୍ଟ୍ରି କରିଦେଲି। ତ ମେଘ ପାଗ, ତ ଟିକେ ଝାପ୍ସା ଝାପ୍ସା ଆସୁଛି। ତ କିନ୍ତୁ ରିଅଲ୍ ଯେତେବେଳେ ମୁଁ ଦେଖିଲି, ବହୁତ ସୁନ୍ଦର। ମାନେ ମୁଁ ଏତେ ଖୁସି କି ମୋର ଗୋଟେ ସୌଭାଗ୍ୟ, ମୁଁ ତାଜମହଲକୁ ଦେଖୁଛି। ଦେଖନ୍ତୁ, ସାମ୍ନାରେ ଆପଣଙ୍କର ତାଜମହଲ ଆଉ ଯେଉଁ ପାଗ, ୱାଓ, ମାଇଣ୍ଡ ବ୍ଲୋଇଂ। ତ ଦେଖ, ମୁଁ ତ ବହୁତ ଝୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦିନବେଳେ ଯଦି ଖରା ପାଗ ହେଇଥାନ୍ତା, ତାଠୁ ମସ୍ତ ଦେଖାଯାଇଥାନ୍ତା ତାଜମହଲ। ଏବେ ବି କିଛି ଖରାପ ଦେଖାଯାଉନି, ବହୁତ ବଢ଼ିଆ ଦେଖାଯାଉଛି। ତ ତାର ଯେମିତି ସଜାସଜି ହେଇଛି ତାର ଏଣ୍ଟ୍ରି ଗେଟ୍ ତାଜମହଲ। ତ ଚାଲ ଧୀରେ ଧୀରେ ପାଖକୁ ଯିବା ତାଜମହଲର। ତ ମୁଁ ଶୁଣିଛି କି ତାଜମହଲର ଗୋଟେ ଗମ୍ବୁଜ ଅଛି। ଗମ୍ବୁଜ ତଳେ ମମତାଜଙ୍କର ମହଲ ଅଛି ଆଉ ଶାହଜାହାନଙ୍କର ଦୁଇଟା କବର ଅଛି। ତେବେ ଏଇଟା ପ୍ରକୃତ କବର ଅଛି ୟା ନାହିଁ, ଚାଲ ଆମେ ଦେଖିବା। ତ ଦେଖ, ଯେତେ ପାଖକୁ ପାଖକୁ ମୁଁ ଆସୁଛି ତାଜମହଲର, ତାଜମହଲ କେତେ ସୁନ୍ଦର ଦେଖାଯାଉଛି। ମାନେ ମୁଁ ତ ମାନେ କଥା ହିଁ କହିପାରୁନି ତାଜମହଲ ବିଷୟରେ। ମାନେ ଅବର୍ଣ୍ଣନୀୟ ତାର କାରୁକାର୍ଯ୍ୟ, ତାର ପରିବେଶ। ମାନେ ଗୋଟେ ଆତ୍ମା ଶାନ୍ତି ମିଳିଯାଏ ଏଠି ଜାଗାକୁ ଆସିଲେ। ସେଥିପାଇଁ ତ ଆକୁ ସପ୍ତ ଆଶ୍ଚର୍ଯ୍ୟରେ ପରିଗଣିତ କରାଯାଇଛି। ସେଇ ମଧ୍ୟରେ ବାପା ମା ଟିକେ ତାଜମହଲ ସାମ୍ନାରେ ଫଟୋ ଉଠାଇବା ପାଇଁ କହିଲେ। ତ ମୁଁ ଟିକେ ଫଟୋ ଉଠେଇଦେଲି ଭିଡ଼ିଓ ସ୍କିପ୍ କରିକି। ତ ଏବେ ଚାଲ କଣ୍ଟିନ୍ୟୁ କରିବା। ତ ଦେଖ, ମୁଁ ଧୀରେ ଧୀରେ ଆସିଲି। କେତେ ଲୋକ ଗହଳି ଏଠି ହେଇଛନ୍ତି ତାଜମହଲ ଦେଖିବା ପାଇଁ। ମାନେ ଦେଖ, ଲୋକ ବର୍ଷାକୁ ବି ଖାତିର କରୁନାହାନ୍ତି, ବର୍ଷାରେ ବି ତାଜମହଲ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ତ ଆପଣମାନେ ବି ବର୍ଷରେ ଥରେ ହଉ ପଛେ ସମୟ କାଢ଼ିକି ତାଜମହଲ ଦେଖିବା ପାଇଁ ନିଶ୍ଚୟ ଆସନ୍ତୁ। ମୁଁ ତ କହିବି ଆପଣଙ୍କର ପଇସା ପୁରା ଉଠିଯିବ ତାଜମହଲ ଦେଖିଲା ପରେ। ଦେଖ, ମୁଁ ଫୋକସ୍ କଲି ତାଜମହଲ ପୁରା। ତ ତା କାରୁକାର୍ଯ୍ୟ ତ ମୁଁ ମାନେ କ'ଣ କହିବି ପାରୁନି, ତା କାରୁକାର୍ଯ୍ୟ।